ତତେ ବାହାହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମାଆ ବିଷ ଖାଇଦେବେ, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୁ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୁ କରିବିନି। ନିହାତି ଭାବରେ କେହି ବି ଚାହିଁବେନି ଯେ ଏତେ ଆଗକୁ କଥା ବଢ଼ୁ, ଏତେ ଆଗକୁ ଆସିବା ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନହୋଇଥିଲା ଆଜ୍ଞା, ମୁଁ ଆସିନଥାନ୍ତି। ମୁଁ 7.5 ବର୍ଷ 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି, ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶାଇଛି, ମାନେ ସିଏ ପିଲା ତା ପରିବାର ଲୋକ ସମସ୍ତେ ଆସିବା ଦରକାର। ବିକ୍ରମ ବିକାଶ ଓରଫ କାହ୍ନା ସେ ଆସିବା ଦରକାର, ତା ନନାଙ୍କ ନାଁ ହେଉଛି କୁନା ଦାସ, ତା ମାଆଙ୍କ ନାଁ ମୁଁ କହିବାକୁ ଚାହୁଁନି। ତେଣୁ ସେମାନେ ଆସନ୍ତୁ ମୋ ସହିତ ଏଠି ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ। ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ, ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହାହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମାଆ ବିଷ ଖାଇଦେବେ, ଯଦି ତୁ ଜାଣିଥିଲୁ ତୋ ବାପା ମାଆ ବିଷ ଖାଇଦେବେ ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନ ନଥିଲା, ମୋତେ ନେଇ ଏଠିକି ନେଇ ସେଠିକି ନେଇ ଏହା କରି ସେୟା କରି ମେଣ୍ଟାଲି ଫିଜିକାଲି ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମୋତେ କାହିଁକି ଶେଷ ମୁହୂର୍ତ୍ତରେ ମୋତେ ବରବାଦ କଲା। ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଲି, ଧମକ ଚମକ ଦେବା ଆରମ୍ଭ କଲା, ସିଏ କ'ଣ କରିବ କରିଯାଉ, ତାପରେ ମୋ କାର୍ଯ୍ୟ ସିଏ ଦେଖିବ, ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି, ମୋର ସିଏ କ'ଣ କରିବ, ମୋ ନନା ବହୁତ ବଡ଼ ଲୋକ, ମୁଁ ତାକୁ ଛାଡ଼ିବିନି, ସିଏ ତା କାମ ସରିଲେ ମୋ କାମ ଆରମ୍ଭ ହେବ, ଏଇ ଟାଇପ୍ର ଆଜ୍ଞା। ତେଣୁ ବହୁତ ଗୁଡ଼ାଏ କଥା ଆପଣ ତଦନ୍ତ କଲେ ନିହାତି ଜାଣିପାରିବେ। ରାଣୀପଣା ମିଛ ପ୍ରତିଶ୍ରୁତି ଦେବା ମଣିଷଟା ନୁହଁ କି ମିଛ କହିବା ପରିଚିତ ନୁହଁ, ମୁଁ ତା ପାଇଁ ବହୁତ ଆଜ୍ଞା ଲଢ଼ିଛି, ବହୁତ ଲୋକଙ୍କ ସାଙ୍ଗେ ଶତ୍ରୁତା କରିଛି। ମୋତେ ବି ସେ କହିଛି ଯେ ମୁଁ କିଛି ବର୍ତ୍ତମାନର ଯେଉଁ ଭାଇରାଲ ଲେଡ଼ି ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୁ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୁ କରିବିନି, ମୋ ଇଜ୍ଜତ ଚାଲିଯିବ। ମୁଁ କହିଲି ଆଚ୍ଛା ଏମିତି କଥା, ତାହେଲେ ତୁ ମୋ ପଛରେ ପଡ଼ିଥିଲୁ କାହିଁକି, କୋର୍ଟ ମ୍ୟାରେଜ୍ କରିବୁ ଆମେ କରିବୁ ସବୁ କରିବୁ ଦୁନିଆ ପ୍ରକାର ଆଜ୍ଞା ପାଲା। ଶୁଣନ୍ତୁ ପଇସା କଥାଟା ମୁଁ ଯଦି କହିବି ସେ ତ ମୋତେ ଫେରେଇ ପାରିବନି, ମୁଁ ବି ଚାହୁଁନି କେତେ ଟଙ୍କା ମୁଁ ତାକୁ ସାହାଯ୍ୟ ସହଯୋଗ କରିଛି କ'ଣ ସେଗୁଡ଼ା ମୁଁ କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି ଚାହୁଁଛି ମୋତେ ନ୍ୟାୟ ମିଳୁ, ଓଡ଼ିଶାବାସୀ ମୋତେ ସାଥ ସପୋର୍ଟ କରନ୍ତୁ। ମୁଁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି, ମୋ ପରିବାରରେ ସମସ୍ତେ ଏବେ ଏଇ କଥା ସବୁ ଜାଣିବେ, ସାଙ୍ଗସାଥି ବନ୍ଧୁ ବାନ୍ଧବ ସାରା ଓଡ଼ିଶା ଲୋକ ଜାଣିବେ, ମୋ ଇଜ୍ଜତ ମୋର ମାନ ମହତ ସବୁ ହାନି ହେବ। ତେଣୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ ଏବଂ ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ। 7.5 ବର୍ଷ ପାଖାପାଖି ହୋଇଗଲାଣି, ନିହାତି ଭାବରେ ଆମେ ଲିଭିଂ ଟାଇପ୍ରେ ରହୁଥିଲୁ, ସେ ଆସୁଥିଲା ଆମ ଘରୁ ଯିବା ଆସିବା କରୁଥିଲା, ଖାଉଥିଲା ପିଉଥିଲା ବସୁଥିଲା, ସମସ୍ତେ ତା ମୋ କଥା ତା ଏରିଆ ଖଣ୍ଡ ମଣ୍ଡଳ ସବୁ ଜାଣିଛନ୍ତି। ମୋ ଇଜ୍ଜତ ଯେଉଁ ଯାଇଛି, ମୋତେ ସେ ଯେଉଁ ଅପମାନ ଦେଇଛି, ନିର୍ଯାତନା ଦେଇଛି, ସମାଜସେବା କରେ ବୋଲି ମୋତେ ଯେଉଁ ବାଡ଼ାପିଟା କରିଛି, ମୋ ପଛରେ ଯେଉଁ ଝିଅ ଲଫଡ଼ା କରିଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ିକିରି ଯେଉଁ ମୋତେ ବର୍ବାଦ କରିକିରି ମୋତେ ଅଧା ରାସ୍ତାରୁ ଛାଡ଼ିଛି, ଅନ୍ୟ ଝିଅକୁ ବାହା ହେବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମୋତେ ଯେଉଁ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି, ତା ବାପା ମାଆଙ୍କ ସାଙ୍ଗରେ ମୋର କଥା। ମୁଁ ବାହା ତ ହେବାର ନାହିଁ କି ତାକୁ ବି ବାହାଘର ମୁଁ କରାଇଦେବିନି, କିନ୍ତୁ ତା ବାପା ମାଆ ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମାଆ ଆସନ୍ତୁ, ତା ବାପା ମାଆ ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ମୋର ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯିବି, କିଛି ଅସୁବିଧା ନାହିଁ। ବହୁତ ବହୁତ ଆପଣ ଦେଖ, ମୁଁ ଆଜି ବି ଗଣମାଧ୍ୟମରେ କହୁଛି ଆପଣ ଖୋଳତାଳ କରନ୍ତୁ, ତା ନମ୍ବର ଟ୍ରାକିଂରେ ଆସୁ, କେଉଁଠି କାହା ସାଙ୍ଗରେ ସେ କ'ଣ କଥା ହେଇଥିଲା, କେଉଁ ଝିଅ ସାଙ୍ଗରେ ଯାଇଥିଲା, କେଉଁ ଏକୁ ସବୁ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ।